ଆଜି ଆମେ ଦେଖିବା ପିଜି ଏଣ୍ଟ୍ରାନ୍ସ ପାଇଁ କିଛି ସ୍ତମ୍ଭ ଲିଖନ କୋଶ୍ଚିନ୍। ତ ପ୍ରଥମ କୋଶ୍ଚିନ୍ ଆମେ ଦେଖିବା। ତ ପ୍ରଥମ କୋଶ୍ଚିନ୍ ହେଉଛି ଆମର ଉର୍ଜାମ ଶିଳାଲେଖ। ଉର୍ଜାମ ଶିଳାଲେଖ କାହାର? ଦୈଭାଷିକ ଶିଳାଲେଖ କାହାର? ସିଦ୍ଧେଶ୍ୱର ଶିଳାଲେଖ କାହାର? ଜୟ ବିଜୟ ଶିଳାଲେଖ କାହାର? ତ ଉର୍ଜାମ ଶିଳାଲେଖ ହେଉଛି ଅନନ୍ତ ବର୍ମା ଦେବ। ଉର୍ଜମ ଶିଳାଲେଖ ହେଉଛି ଅନନ୍ତ ବର୍ମା ଦେବ। ଦୈଭାଷିକ ଶିଳାଲେଖ କାହାର ନା ଦ୍ୱିତୀୟ ନରସିଂହ ଦେବ। ସିଦ୍ଧେଶ୍ୱର ଶିଳାଲେଖ କାହାର ନା ଚତୁର୍ଥ ନରସିଂହ ଦେବ। ଜୟ ବିଜୟ ଶିଳାଲେଖ ହେଉଛି ଆମର କପିଳେନ୍ଦ୍ର ଦେବ। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସମନ୍ୱିତ ସିଦ୍ଧାନ୍ତ କାହାର? ପ୍ରତିବିମ୍ବ ସିଦ୍ଧାନ୍ତ କାହାର? ଇଙ୍ଗିତ ସିଦ୍ଧାନ୍ତ କାହାର? ନିର୍ଣ୍ଣୟ ସିଦ୍ଧାନ୍ତ କାହାର? ତ ସମନ୍ୱିତ ସିଦ୍ଧାନ୍ତ ହେଉଛି ହେନେରୀ ସୁଇଟ୍। ପ୍ରତିବିମ୍ବ ସିଦ୍ଧାନ୍ତ ହେଉଛି ଭର୍ତ୍ତୃହରି। ଇଙ୍ଗିତ ସିଦ୍ଧାନ୍ତ ହେଉଛି ରାୟ। ନିର୍ଣ୍ଣୟ ସିଦ୍ଧାନ୍ତ ହେଉଛି ରୁଷୋ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉପଭାଷା। ଉପଭାଷାକୁ କ'ଣ କୁହାଯାଏ ନା ଡାଇଲେକ୍ଟ। ରାଜ୍ୟଭାଷାକୁ କ'ଣ କୁହାଯାଏ ନା ଅଫିସିଆଲ ଲାଙ୍ଗୁଏଜ। ରାଷ୍ଟ୍ରଭାଷାକୁ କ'ଣ କୁହାଯାଏ ନା ନ୍ୟାସନାଲ ଲାଙ୍ଗୁଏଜ। ମାନକ ଭାଷାକୁ କ'ଣ କୁହାଯାଏ ନା ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାକ୍ୟ ବିଜ୍ଞାନ। ବାକ୍ୟ ବିଜ୍ଞାନକୁ ଇଂରାଜୀରେ କ'ଣ କୁହାଯାଏ? ରୂପ ବିଜ୍ଞାନକୁ କ'ଣ କୁହାଯାଏ? ଶବ୍ଦ ବିଜ୍ଞାନକୁ କ'ଣ କୁହାଯାଏ? ଧ୍ୱନି ବିଜ୍ଞାନକୁ କ'ଣ କୁହାଯାଏ? ବାକ୍ୟ ବିଜ୍ଞାନକୁ ଆମର କୁହାଯାଏ ସିଣ୍ଟାକ୍ସ। ରୂପ ବିଜ୍ଞାନକୁ କୁହାଯାଏ ମର୍ଫୋଲୋଜି। ଶବ୍ଦ ବିଜ୍ଞାନକୁ କୁହାଯାଏ ୱାର୍ଡୋଲୋଜି। ଧ୍ୱନି ବିଜ୍ଞାନକୁ କୁହାଯାଏ ଫୋନେଟିକ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭୋକ୍ତା। ଭୋକ୍ତା, ବାୟକ, ମୁଖା, ଧୁଡୁକି ଏସବୁ କେତେବେଳେ ବ୍ୟବହାର କରାଯାଏ? ଭୋକ୍ତା ଆମର ଦଣ୍ଡନାଟରେ ବ୍ୟବହାର କରାଯାଏ। ବାୟକ ପାଲାରେ ବ୍ୟବହାର କରାଯାଏ। ମୁଖା ଛଉ ନାଚରେ ବ୍ୟବହାର କରାଯାଏ। ଛଉ ନାଚ କଲାବେଳେ ମୁଖା ପିନ୍ଧିକି ବ୍ୟବହାର କରାଯାଏ। ଧୁଡୁକି ହେଉଛି ବାଦ୍ୟ ପ୍ରଧାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୃଷ୍ଣ ଲୀଳା, ଛଉ ନୃତ୍ୟ, ପାଲା, ଚୈତି ଘୋଡ଼ା। କୃଷ୍ଣଲୀଳା। କୃଷ୍ଣଲୀଳା ହେଉଛି ଅଭିନୟ ପ୍ରଧାନ। କୃଷ୍ଣଲୀଳା କଲାବେଳେ ଅଭିନୟ ହୁଏ। ଛଉ ନୃତ୍ୟ ନୃତ୍ୟ ପ୍ରଧାନ। ପାଲା ସଙ୍ଗୀତ ପ୍ରଧାନ। ଚୈତି ଘୋଡ଼ା ବାଦ୍ୟ ପ୍ରଧାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସର୍ଗ। ସର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର, ବଂଶାନୁଚରିତ୍ର କ'ଣ? ସର୍ଗ ହେଉଛି ସୃଷ୍ଟି ପ୍ରକ୍ରିୟା। ପ୍ରତିସର୍ଗ ହେଉଛି ଧ୍ୱଂସ ପୁନଃ ସୃଷ୍ଟି। ବଂଶ ହେଉଛି କ'ଣ ନା ପ୍ରସିଦ୍ଧ ବଂଶ ପରମ୍ପରା। ମନ୍ୱନ୍ତର ହେଉଛି କ'ଣ ନା ମନୁଙ୍କର କାଳ। ବଂଶାନୁଚରିତ୍ର ରାଜାମାନଙ୍କର ବଂଶାବଳୀର ବିବରଣୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲକ୍ଷ୍ମୀ ପୁରାଣ କିଏ ରଚନା କରିଥିଲେ? ହରିବଂଶ ପୁରାଣ କିଏ ରଚନା କରିଥିଲେ? ନୃସିଂହ ପୁରାଣ କିଏ ରଚନା କରିଥିଲେ? ପଦ୍ମ ପୁରାଣ କିଏ ରଚନା କରିଥିଲେ? ଲକ୍ଷ୍ମୀ ପୁରାଣ ଆମର ଜାଣିଛେ ବଳରାମ ଦାସ। ହରିବଂଶ ପୁରାଣ ଅଚ୍ୟୁତାନନ୍ଦ ଦାସ। ନୃସିଂହ ପୁରାଣ ପୀତାମ୍ବର ଦାସ। ପଦ୍ମ ପୁରାଣ ହେଉଛି ନୀଳାମ୍ବର ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚଣ୍ଡୀ ପୁରାଣ କିଏ ରଚନା କରିଥିଲେ? ମୋକ୍ଷ ପୁରାଣ କିଏ ରଚନା କରିଥିଲେ? ଅଗ୍ନି ପୁରାଣ କିଏ ରଚନା କରିଥିଲେ? ଶିବ ପୁରାଣ କିଏ ରଚନା କରିଥିଲେ? ଚଣ୍ଡୀ ପୁରାଣ ଆମର ସାରଳା ଦାସ ଜାଣିଛେ। ମୋକ୍ଷ ପୁରାଣ ହେଉଛି ମାଧବ ପଟ୍ଟନାୟକ। ଅଗ୍ନି ପୁରାଣ ହେଉଛି ଆମର ବାଲୁକା ଦାସ। ଶିବ ପୁରାଣ ହେଉଛି ଆମର ଭାଗୀରଥୀ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାଡୁଆ ମହାଦେବ, ଶରୀର ତତ୍ତ୍ୱ, ଜାତିସ୍ମର, ବଂଶ ପରିଚୟ। ସାରଳା ମହାଭାରତର ଯୋଉ 18ଟି ପର୍ବ ଅଛି ତା ମଧ୍ୟରେ ମାଡୁଆ ମହାଭାରତ କେଉଁ ପର୍ବରେ ଅଛି? ମଧ୍ୟ ପର୍ବରେ। ଶରୀର ତତ୍ତ୍ୱ କଥା ବନ ପର୍ବରେ। ଜାତିସ୍ମର କଥା ସ୍ୱର୍ଗାରୋହଣ ପର୍ବରେ। ବଂଶ ପରିଚୟ କଥା ଆଦି ପର୍ବରେ ଅଛି।